ଆଜି ଆସିଛି ହନୁମାନ ଚାଳିଶାକୁ ନେଇକି। ଆମେ ଏମିତି କ'ଣ ସଂକଳ୍ପ କରିବା, ଯେଉଁ ସଂକଳ୍ପରେ ଆମେ ସବୁ କାମରେ ସିଦ୍ଧି ପ୍ରାପ୍ତ କରିପାରିବା। Thank you friends. Manifestation coach S Minati ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର। ଯେଉଁମାନେ ମୋତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମନି, ରିଲେସନ୍, ହେଲ୍ଥ, କ୍ୟାରିୟରକୁ ନେଇକି କି ଆପଣଙ୍କ ଜବ୍କୁ ନେଇକି ଯାହା ବି ସମସ୍ୟା ଅଛି, ଆପଣ ଏ ସମସ୍ୟାରୁ ଯଦି ବାହାରିବାକୁ ଚାହୁଁଛନ୍ତି, ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ଗୋଟିଏ ଦିନରେ, ସେ ଗୋଟେ ଦିନରେ ଆପଣ ଯଦି ଏ ସଂକଳ୍ପ କରିବେ, ଆପଣ ଏ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ହନୁମାନ ହେଉଛନ୍ତି ଅଜର ଅମର, ସେ ଚାରି ଯୁଗର ପ୍ରତ୍ୟକ୍ଷ ଦେବତା, ଯିଏ ରାମକୁ ସୀତାମାତାଙ୍କର ସନ୍ଧାନ ଦେଇଥିଲେ, ସୀତାମାତାଙ୍କୁ ରାମଙ୍କ ବିଷୟରେ କହିଥିଲେ। ସେ ହେଉଛନ୍ତି ମହାବୀର ହନୁମାନ। ସେ ହେଉଛନ୍ତି ସଙ୍କଟ ମୋଚନ, ସେ ସବୁ ସଙ୍କଟରୁ ଉଦ୍ଧାର କରନ୍ତି। ସେ ହେଉଛନ୍ତି ଅଷ୍ଟସିଦ୍ଧି ନବ ନିଧିର ଦାତା, ଅସବର ଦିନ ଜାନକୀ ମାତା। ତାଙ୍କୁ ଜାନକୀ ମାତା ବର ଦେଇଥିଲେ। ଯେଉଁମାନେ ନିର୍ମଳ ନିଷ୍ପାପ ମନରେ ତାଙ୍କୁ ଭକ୍ତି କରନ୍ତି, ସେ ତାଙ୍କୁ ବରଦାନ ଦିଅନ୍ତି। ସେ ତାଙ୍କ ଭକ୍ତର କଥା ଶୁଣନ୍ତି ଆଉ ସବୁ କାର୍ଯ୍ୟ ସିଦ୍ଧି ହୁଏ। ଯେଉଁମାନେ ମୁଁ ଅହଙ୍କାର ରଖନ୍ତି, ମୁଁ କରିଛି, ମୁଁ ଦେଇଛି, ସେ କାହିଁ ମୋ ପାଇଁ ନ କଲା, ଆଶା କରନ୍ତି ପ୍ରତିବଦଳରେ, ସେମାନଙ୍କ ମନରେ କଷ୍ଟ ଥାଏ, ଦୁଃଖ ଆସେ ସେମାନଙ୍କ ଜୀବନରେ। ତେଣୁ ଆପଣମାନେ ଆଶା କରନ୍ତୁନି, ସବୁ ଜିନିଷ ନିସ୍ୱାର୍ଥ ଭାବରେ କରନ୍ତୁ। ଆପଣ ହରି ପାଇଁ କରିଛନ୍ତି, ସେଇଆ ନୁହେଁ କି ହରି ଆପଣଙ୍କୁ ସପୋର୍ଟ କରିବ। ହରି ନ କଲେ ରାମ କରିବ, ରାମ ନ କଲେ ଶ୍ୟାମ କରିବ, କିଏ ତ କରିବ। କିନ୍ତୁ କାହା ପାଖରୁ, ଯାହାକୁ ଦେଇଛନ୍ତି ତା ପାଖରୁ ଆଶା କରନ୍ତୁନି। ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ କିଏ ନା ଆପଣଙ୍କୁ ଦେବ, କାହା ମାଧ୍ୟମରେ ବି ଭଗବାନ ଆପଣଙ୍କୁ ଦେବେ, କିନ୍ତୁ ସେ ବିଶ୍ୱାସରେ ରହିବାକୁ ପଡ଼ିବ ଆପଣଙ୍କୁ। ମୁଁ ଆଜି ମୋର ଗୁରୁ ମୋତେ ସଜେଷ୍ଟ କରିଥିଲେ, ମୁଁ 40 ଦିନର ସଂକଳ୍ପ କରିଛି। 40 ଦିନ ମୋର ପୁରା ହେଇସାରିଲାଣି। ଏଇ ସଂକଳ୍ପ ଭିତରେ ମୁଁ ବହୁତ ସାରା ଜିନିଷ ପାଇଛି। କିନ୍ତୁ ମୁଁ ଯେଉଁ 40 ଦିନ ସଂକଳ୍ପ କରିଛି, ମୁଁ କିନ୍ତୁ ଆଜି ଆପଣଙ୍କୁ କହିବି, ଆପଣ ଯଦି 40 ଦିନ ସଂକଳ୍ପ କରୁଛନ୍ତି କରନ୍ତୁ, ନାହିଁ ତ ଗୋଟେ ଦିନର ସଂକଳ୍ପରେ ବି ସିଦ୍ଧି ହେବ। କିନ୍ତୁ ଦୁଇଟାକ ଟେକ୍ନିକ୍ ମୁଁ କହିବି ଆପଣଙ୍କୁ, ଯେଉଁଟା ସମ୍ଭବ ଆପଣଙ୍କ ଦ୍ୱାରା ସେଇଟା କରନ୍ତୁ ଆଉ ନିର୍ମଳ ମନରେ କରନ୍ତୁ। ମୁଁ କହୁଛି ବୋଲି କରନ୍ତୁନି। ଆପଣ କ'ଣ କରନ୍ତୁ, ଗୋଟେ ପିଢ଼ାଟେ ପକାନ୍ତୁ, ଗୋଟେ ନାଲି କପଡ଼ା ପକାନ୍ତୁ, ହନୁମାନଙ୍କର ଫଟୋ ରଖନ୍ତୁ, ତାପରେ ଗଣେଶଙ୍କର ମୂର୍ତ୍ତି ଗୋଟେ ରଖିପାରିବେ। ଯେମିତି ଆମର ସବୁ ପୂଜାରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସବୁ ପୂଜାରେ ଆମର କଳସ ବସା ହୁଏ, ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କୁ ଯଦି ଘରେ ଛୋଟ ମୂର୍ତ୍ତି ଅଛି ବସାନ୍ତୁ, ନାହିଁ ତ ଗୋଟେ କଳସ ବି ବସେଇ ପାରିବେ। ତାପରେ ଗୋଟେ ପାଣି ଗ୍ଲାସ୍ ରଖନ୍ତୁ, କାଚ ଗ୍ଲାସ୍ରେ ପାଣି ରଖିବେ। ତାପରେ ଗୋଟେ ଦୀପ ଲଗାଇବେ, ଚାଉଳ ଟିକେ ରଖିଦେଲେ ଦୀପ ଲଗାଇଲେ, ଘିଅର ଦୀପ ଲଗାନ୍ତୁ, ନାହିଁ ତ ରାଶି ତେଲର ଦୀପ ଲଗାନ୍ତୁ। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଲଗାନ୍ତୁ, ଭଲ ରାଶି ତେଲ ମାର୍କେଟରୁ ଆଣିକି ଦୀପ ଲଗାନ୍ତୁ। ଆପଣ କ'ଣ କରିବେ, 108 ଯେଉଁ ହନୁମାନ ଚାଳିଶା କରିବେ, ଗୋଟେ ଦିନର ସଂକଳ୍ପ ପାଇଁ ମୁଁ କହୁଛି। ଆପଣ 100ଟା, 108ଟା ଅରୁଆ ଚାଉଳ ରଖିପାରିବେ ଗୋଟେ ଗିନାରେ, ଆଉ ଗୋଟେ ଗିନା ରଖିପାରିବେ ତା ପାଖରେ ତ କରିବେ। ଗୋଟେ ଥରେ କଲେ ଗୋଟେ ଚାଉଳ ସେ ଆର ଜାଗାକୁ ରଖିଦେଲେ। ଏମିତି କଲେ ଆପଣଙ୍କୁ ଆଉ କାଉଣ୍ଟ କରିବାରେ ଅସୁବିଧା ହେବନି, ଆପଣଙ୍କୁ ସହଜରେ କାଉଣ୍ଟ ହେଇଯିବ। ଏଇଟା ସରିଗଲା, ଆପଣଙ୍କର 108 ହେଇଗଲା। ଅରୁଆ ଚାଉଳ କି ଡାଲି ବି ରଖିପାରିବେ। ଯଦି ଯାହା ଗୋଟେ କାଉଣ୍ଟ କରିବା ପାଇଁ ସୁବିଧା, ସେଇଟା ଆପଣ ରଖିପାରିବେ। ପ୍ରଥମେ କ'ଣ କଲେ, ଗୋଟେ ପିଢ଼ାଟେ ପକାଇଲେ, ନାଲି କପଡ଼ାଟେ ଦେଲେ, ହନୁମାନଙ୍କ ଫଟୋ ରଖିଲେ, ଗଣେଶଙ୍କ ମୂର୍ତ୍ତି ରଖିଲେ, ଦୀପଟେ ଲଗାଇଲେ, ପାଣି ଗ୍ଲାସ୍ଟେ ରଖିଲେ। ଆପଣ ନୈବେଦ୍ୟ ଗୁଡ଼ ଚଣା କିଛି ବି ଦେଇପାରିବେ, ରାଶି ଲଡ଼ୁ କିଛି ବି ଦିଅନ୍ତୁ, ଫ୍ରୁଟ୍ସ କିଛି ବି ଦିଅନ୍ତୁ, କିନ୍ତୁ ଗୁଡ଼ ଚଣାଟା ଦେବେ। ତାପରେ ହାତରେ ଆପଣ ପାଣି ଧରିଲେ, ସଂକଳ୍ପ ନେବେ। ପାଣି ଧରିକି ସଂକଳ୍ପ ନେବେ। ଆପଣ ଏମିତି ପାଣି ରଖିପାରିବେ ହାତକୁ, ନାହିଁ ତ ଏମିତି ଧରିପାରିବେ ପାଣି। ପାଣି ନେଲେ ସଂକଳ୍ପ ନେବେ, କହିବେ, ମହାବୀର ହନୁମାନ, ଆପଣ ତ ସଙ୍କଟ ମୋଚନ, ଆପଣ ତ ସବୁ ଜାଣନ୍ତି। ମୁଁ ଆଜି ମୋର ଜବ୍ର ପ୍ରମୋସନ୍ ହେଉ କି ଆପଣ କ୍ୟାରିୟର ପାଇଁ ହେଉ କି ଟଙ୍କା ପାଇଁ ହେଉ, ଯାହା ଅଛି, ଟଙ୍କାର ବ୍ଲକେଜ୍ ରହିଛି, ଆପଣ ଟଙ୍କା କେଉଁଠି ଫସିକି ରହିଛି, ଆପଣଙ୍କର ପ୍ରମୋସନ୍ ମାନେ ଯାହା ବି ଅଛି, ଆପଣଙ୍କର ହେଲ୍ଥର ଇସ୍ୟୁ ଅଛି, ସେ ସବୁ ଗୋଟେ ଜିନିଷକୁ ଧରିକିରି କହିବେ, ମୁଁ ଆଜି ସଂକଳ୍ପ ନେଉଛି, ଆପଣଙ୍କ 108 ହନୁମାନ ଚାଳିଶା କରିକି ଶୁଣେଇବି। ଆପଣ ମୋ ଉପରେ ଦୟା କରନ୍ତୁ, ମୋତେ ବରଦାନ ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏ କାର୍ଯ୍ୟରେ ସିଦ୍ଧି କରେ, ଆପଣଙ୍କର 108 ହନୁମାନ ଚାଳିଶାକୁ ମୁଁ କମ୍ପ୍ଲିଟ୍ କରିପାରେ, ମୋତେ ଏତିକି ଆଶୀର୍ବାଦ କରନ୍ତୁ କହିକି ଆପଣ କ'ଣ କରିବେ, ସେ ପାଣିକୁ ତାଙ୍କ ପାଦ ତଳେ ସମର୍ପିତ କରିବେ। ଅର୍ପଣ କରିଦେବେ ଏମିତି ହେଲା। ଆଉ ତାପରେ ଆପଣ କ'ଣ କରିବେ, ଓମ୍ ନମୋ ଗୌରୀ ଶଙ୍କରାୟ 9 ଥର କି 11 ଥର ଚାଟ କରନ୍ତୁ। जो होए पढ़ेई हनुमान चालीसा होए सिद्धि साक्षी गौरीसा। गौरी शंकर ना नेले जो मैंने हनुमान चालीसा पढ़ती तांकर गौरी शंकर आशीर्वाद तांको मिले। से होउछंती आमर महादेव स्वरूप। तेणु गौरी शंकर ना नहीं पारे ना तो राम नाम 108 थर लिखि दिंतु। राम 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 108 थर लिखतु कि 108 थर जप कर दिंतु। तापर आपणकर से कार्य बेसी टिके सिद्धि हम। राम नाम 108 थर लिखिदेले गौरी शंकर नाम नेले आपण बसीजे 108 थर हनुमान चालीसा करतु। जदि सेतिकी सीरियस आपणकर केस अच्छी, मेडिकल केस अच्छी, बहुत क्रिटिकल केस अच्छी, से बाहर को चाहते बजरंग बाण गोटे थर करतु, आपन को बहुत फायदा मिल। ना तो आप 108 थर चालीसा कले भी आपन को हाँ आपन को 6 घंटा घंटे लगे, किंतु भरोसा रखु आप 6 घंटा टाइम देले आउ से होउଛନ୍ତି संकट मोचन, से सब जानती, से आपणकर सब संकट को दूर करदेवे, आपण सब कार्य सिद्धि होइजिबो। विश्वासर सहित भरोसार सहित करन्तु। 6 घंटा केतेबेले कुआडे पळेइबो आपण जानि परिबेनि। 108 चालीसा करि सारा परे आपण कहबे 108 चालीसा आज करदेली। विश्वास करन्तु मु गोटे थर शोया पूर्व चालीसा करे। मते जो दिन मो गुरु कहिले 11 थर सबुदिन हनुमान चालीसा करबा पई, मु कहली 11 थर केमिति करबी, किन्तु जेबे आरंभ करी 11 थर केतेबेले सरिगला, 40 दिन भी सरिगला मु जानि पारलिनि। जब 11 दिन पई करिवे आपण सेमती करिकी दिनकु 11 थर चालीसा करन्तु, 11 दिन करन्तु। सेम प्रोसेस रे रखिबे। आपण जदि गोटे दिन संकल्प करि पारुनाहांती आपण 40 दिन संकल्प नियंतु, दिनकु 11 थर हनुमान चालीसा करन्तु, राम नाम 108 थर लिखन्तु, दीप लगान्तु, पानी रखन्तु, नैवेद्य दियन्तु, सब जेमिति प्रोसेस सेमती करिवे। बाकी दिनकु 11 थर चालीसा करिवे। हाँ, याकू आपण सकाळर ब्रह्म मुहूर्त रे करि राति 9टा परे कले आहुरी भल। दुईटा समय करिपारे आपण याकू सकाळर ब्रह्म मुहूर्त रे करिपारिबे, नाही तो रातिर 9टा परे कले आपण पई बहुत बेनिफिट। करन्तु, विश्वासर सहित करन्तु। तापरे आपण आळती करिवे, जहाँ भी आपणकर कर्पूर आळती अच्छे अल्प आळती करन्तु, प्रणाम करन्तु। मु आज आपणकर 108 चालीसा कम्प्लीट करिपारिछि। आपण मते आशीर्वाद करन्तु। आपणकर जहाँ भी इच्छा से सब पूरण हो सारिछि। करन्तु, आपण विश्वास करन्तु आपण सब इच्छा पूरण होइजिबो। जहाँ आपण संकल्प नेइथिले से इच्छा निश्चित 100% पूरा हबो, एते विश्वासर सहित करन्तु। आउ से महावीर बजरंग बाली उपरे पूरा भरोसा रखन्तु। से जुगे जुगे अमर आपणक सांगरे सबुबेले अछंती, सबु संकटକୁ से मोचन करନ୍ତି। Thank you friends, bless you. आशा करुଛି ए वीडियो भल लागिबो। आपण निजे करन्तु, ए वीडियो को शेयर करन्तु। Thank you universe, thank you universe, thank you universe. Jai Shri Ram.